କଟକ ଅଭିମୁଖେ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀର କୋଲକାତାରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ଆସୁଛି ମରଶରୀର। ଗତକାଲି ରାତିରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। କୋଭିଡ୍ରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଦେବାଶିଷ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଏକମୋ ଚିକିତ୍ସା ପାଇଁ ତାଙ୍କୁ କୋଲକାତା ଏୟାରଲିଫ୍ଟ କରାଯାଇଥିଲା। ଜୁନ୍ 8ରେ କଟକର ଏକ ଘରୋଇ ହସ୍ପିଟାଲରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ମାଧ୍ୟମରେ ସ୍ଥାନାନ୍ତର କରାଯାଇ ଏୟାରଲିଫ୍ଟ କରାଯାଇଥିଲା। କୋଲକାତାରେ ଚିକିତ୍ସାଧୀନ ଅବସ୍ଥାରେ ଦେବାଶିଷଙ୍କ ଦେହାନ୍ତ ହୋଇଛି। 1991 ମସିହାର ବରିଷ୍ଠ ଆଇପିଏସ୍ ଅଫିସର ଦେବାଶିଷ ପାଣିଗ୍ରାହୀ 25 ଡିସେମ୍ବର 2016ରୁ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ଥିଲେ। 29 ଅଗଷ୍ଟ 1965ରେ ଦେବାଶିଷଙ୍କ ଜନ୍ମ। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହ ସେ ଗଳ୍ପରେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। 2002ରେ କ୍ଷୁଦ୍ର ଗଳ୍ପ ସଂକଳ୍ପ ତଥାକଥିତ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଦେବାଶିଷଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ପାଣିଗ୍ରାହୀ ଖାଲି ଜଣେ ଦକ୍ଷ ପୁଲିସ ଅଫିସର ନଥିଲେ, ମୁଁ କହିବି ସେ ଗୋଟେ ଦରଦୀ ହୃଦୟର ମଣିଷ ଥିଲେ, ଜଣେ ସୁସାହିତ୍ୟିକ ବି ଥିଲେ। ଅଫିସର ହିସାବରେ ଅନେକ ଗୁଡ଼ିଏ ଭଲ ଗୁଣ ଥିଲା ତାଙ୍କର। ବିଭିନ୍ନ ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଅତି ଦକ୍ଷତାର ସହିତ ମଧ୍ୟ ସିଏ କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ୟକ୍ତିଗତ ଭାବରେ ମଧ୍ୟ ପାରିବାରିକ ସମ୍ପର୍କ ଥିଲା ମୋର, ତେଣୁକରି ମୁଁ ବହୁତ ମର୍ମାହତ ଦୁଃଖିତ ଏହି ଘଟଣା ପରେ, ଏବଂ ଆମେ କେବଳ ଭଗବାନଙ୍କୁ ପ୍ରାର୍ଥନା କରିବା ସିଏ ପରିବାର ବର୍ଗଙ୍କୁ କିପରି ଏହି ପ୍ରକାର ଯେଉଁ ପରିସ୍ଥିତିରେ ସହାୟ ହୁଅନ୍ତୁ। କ'ଣ କହିବି, ତା ମୋ ନିଜ ଶଳା ବିଷୟରେ କ'ଣ କହିବି, କେତେ ଭଦ୍ର, କେତେ ନମ୍ର। ତା ସାଙ୍ଗମାନେ ସବୁ କହନ୍ତି, ମିଷ୍ଟର ଏମ୍ ଅକ୍ଷୟ ସତ୍ୟଦେବ କହନ୍ତି, ଭାଇନା ଆପଣ ଆମ ପୋଲିସ ଲାଇନ୍ ଆସିଥିଲେ ଠିକ୍ ହେଇଥାନ୍ତା, ଆପଣ ଡିପାର୍ଟମେଣ୍ଟକୁ ପୋଲିସ ଡିପାର୍ଟମେଣ୍ଟ ଦେବାଶିଷ ଆପଣଙ୍କ ଜାଗାରେ ଜଷ୍ଟିସ୍ ହେଇଥିଲେ ଭଲ ହେଇଥାନ୍ତା। କେବେ କାହାକୁ ବାଧା ଦେଲା ବେଳେ ତାକୁ କେବେ କଥାବାର୍ତ୍ତା କରେ ନାହିଁ। ଆଉ ଗୋଟେ ଅପୂରଣ କ୍ଷତି, ଅଫିସର ତ ବହୁତ ଆସିବେ କିନ୍ତୁ ଜଣେ ହୃଦୟବାନ ବ୍ୟକ୍ତି ମିଳିବା ବହୁତ କଷ୍ଟ। ତେବେ କଟକ ଅଭିମୁଖେ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀର ବର୍ତ୍ତମାନ କୋଲକାତାରୁ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ଅଣାଯାଉଛି। ଏ ବାବଦରେ ଆଲୋଚନା କରିବା ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି। ବିଶ୍ୱଜିତ, କଟକ ଅଭିମୁଖେ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀର ଆସୁଛି, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି? ନିଶ୍ଚିତ ଭାବେ ଦେଖନ୍ତୁ, ଦେବାଶିଷ ପାଣିଗ୍ରାହୀଙ୍କର ପାର୍ଥିବ ଶରୀର ଏବେ କଟକ ଅଭିମୁଖେ ଆସୁଛି, ଯାହା କୁହାଯାଉଛି। କିଛି ସମୟ ପୂର୍ବରୁ ବାଲେଶ୍ୱରରୁ ବାହାରିଛନ୍ତି ଏବଂ ଏବେ ଯାହା କୁହାଯାଉଛି ଭଦ୍ରକ ପାଖାପାଖି ପହଞ୍ଚିଗଲାଣି। ଆଉ ପାଖାପାଖି 1.5 ଘଣ୍ଟା ସମୟ ଲାଗିବ ଯାହା ରଖାଯାଇଛି ସମୟ। ଯେତେବେଳେ ଆସିବ ତାଙ୍କ ବାସଭବନରେ ପହଞ୍ଚିବେ, ନିଶ୍ଚିତ ଭାବରେ ତାଙ୍କ ଗାର୍ଡ ଅଫ୍ ଅନର୍ ମଧ୍ୟ ଦିଆଯିବାକୁ କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁ ସତୀଚୋରା ଶ୍ମଶାନ ରହିଛି ସେଠାରେ ମଧ୍ୟ ତାଙ୍କର ପାର୍ଥିବ ଶରୀରକୁ ନିଆଯାଇ ଶେଷକୃତ୍ୟ କରାଯିବ ବୋଲି ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି, ଇଏ ହେଉଛି ତାଙ୍କ ବାସଭବନ ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେଉଁ ବାସଭବନ ରହିଛି ସେଇଠାରେ ହିଁ ଆମେ ରହିଛୁ ଏବଂ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ସମସ୍ତ ଆଇପିଏସ୍ ଅଫିସର ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଲେଣି। ଏଠାରେ ସିପି ମଧ୍ୟ, କମିଶନରେଟ୍ ପୁଲିସ ମୁଖ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଅଛନ୍ତି ଏବଂ ଅନେକ ଆଇପିଏସ୍ ଅଫିସରମାନେ ମଧ୍ୟ ଅଛନ୍ତି। ଏବଂ ଯେହେତୁ ଆପଣ ଜାଣିଥିବେ 1991 ବ୍ୟାଚ୍ର ଯିଏ ରହିଥିଲେ ଦେବାଶିଷ ପାଣିଗ୍ରାହୀ, ସେ ଜଣେ ଭଲ ଉପନ୍ୟାସ ଲେଖକ ଏବଂ ଜଣେ ଭଲ ସାହିତ୍ୟିକ ବୋଲି କୁହାଯାଉଛି ଏବଂ ତାଙ୍କର ଅନେକ ବହି ରହିଛି। ଏବଂ ତା ସହିତ ଜଣେ ସେ ବରିଷ୍ଠ ପୋଲିସ ଅଧିକାରୀ ରହିଥିଲେ ଏବଂ ସେ ଜଣେ ମିଷ୍ଟିଭାଷୀ ରହିଥିଲେ। ତାଙ୍କୁ ନେଇକି ଯଦି କହିବା, ଅନେକ ଏପିଏସ୍ ଅଫିସର ଦୁଃଖ ପ୍ରକାଶ କରିଥିଲେ ଏବଂ ତାଙ୍କ ପରିବାରକୁ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ କହିପାରିବେ ଗୋଟେ ବଡ଼ ଦୁଃଖଦ ଘଟଣା ଏବଂ ଓଡ଼ିଶା ପୋଲିସ ଆଇପିଏସ୍ ଅଧିକାରୀମାନେ ନିଶ୍ଚିତ ଭାବରେ ଏକୁ ନେଇକି ଗୋଟେ ମହତ୍ ଅଛନ୍ତି। ଏବଂ ଯାହା ସୂଚନା ରହିଛି, ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ସତ୍ୟଜିତ ମହାନ୍ତି ଆଇପିଏସ୍ ଆସିଥିଲେ ଏବଂ ତା ସହିତ ଜଷ୍ଟିସ୍ ଆସିଥିଲେ ଏବଂ ତାଙ୍କ ଘର ପରିବାର ଲୋକ ସହିତ କଥା ହୋଇଛନ୍ତି। ଆପଣ ଜାଣିଥିବେ ଯେଉଁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ଅପେକ୍ଷା ଯେତେବେଳେ କୁହାଯାଉଛି ଘଣ୍ଟେ 1.5 ଘଣ୍ଟା ସମୟ ରହିଛି, ବାସଭବନରେ ପହଞ୍ଚିବେ ଏବଂ ବାସଭବନରେ ପହଞ୍ଚିଲା
ତାପରେ ଶେଷକୃତ୍ୟ କରାଯିବ। ତା ସହିତ ଗାର୍ଡ ଅଫ୍ ଅନର୍ ମଧ୍ୟ ଦିଆଯିବ, ଯାହା ପ୍ରୋଟୋକଲ୍ ରହିଛି ଆପଣ ଜାଣିଥିବେ। ଯେହେତୁ କୋଭିଡ଼ରେ ସେ ଆକ୍ରାନ୍ତ ହୋଇକି ଚିକିତ୍ସା ହେଉଥିଲେ କୋଲକାତାର ଏକ ମେଡ଼ିକାଲ ସୁପର ସ୍ପେଶାଲିଟି ହସ୍ପିଟାଲରେ ଇକ୍ମୋ ଚିକିତ୍ସା ଦିଆଯାଉଥିଲା, ଏବଂ ସେତେବେଳେ ଇକ୍ମୋ ଚିକିତ୍ସା ଦିଆଯାଉଥିଲା ସେତେବେଳେ ସେ ଗୁରୁତର ହୋଇଥିଲେ, ଏବଂ ଆପଣ ଜାଣିଥିବେ ସେ କୋଭିଡ଼ରେ ପ୍ରଥମେ ଆକ୍ରାନ୍ତ ହୋଇଥିଲେ। 15 ତାରିଖରେ ଗତ ମାସ 15 ତାରିଖ କୋଭିଡ଼ ଆକ୍ରାନ୍ତ ହୋଇଥିଲେ। ତାପରେ 28 ତାରିଖ ଦିନ ସେ ଅଶ୍ୱିନୀ ମେଡ଼ିକାଲରେ ଚିକିତ୍ସା ହେଉଥିଲେ। ତାପରେ ଫୁସ୍ଫୁସ୍ ଜନିତ ସଂକ୍ରମିତ ଯେତେବେଳେ ଧୀରେ ଧୀରେ ବୃଦ୍ଧି ପାଇଲା ଏବଂ ତାଙ୍କୁ ଇକ୍ମୋ ଚିକିତ୍ସାର ଆବଶ୍ୟକ ପଡ଼ିଲା, ସେତେବେଳେ ତାଙ୍କୁ ଏୟାରଲିଫ୍ଟ କରାଗଲା କଲିକତାକୁ। ଏବଂ ଆପଣ ଜାଣିଥିବେ କଲିକତାରେ ପାଖାପାଖି 7 ତାରିଖରୁ ରହିଥିଲେ, ଏବଂ ଯାହା କୁହାଯାଉଛି ରାତି 10:15 ତାଙ୍କର ସ୍ୱାସ୍ଥ୍ୟ ଯାହା ରହିଥିଲା ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ସୂଚନା ରହିଥିଲା। ଏବଂ ଯେତେବେଳେ ଆପଣ ଜାଣିଥିବେ ଯେତେବେଳେ ଚିକିତ୍ସା କରାଯାଉଥିଲା, ଇକ୍ମୋ ଚିକିତ୍ସା ଗୋଟେ ସଞ୍ଜୀବନୀ ଥିଲା କି ଇକ୍ମୋ ଚିକିତ୍ସାରେ ଭଲ ହୋଇକି ଫେରି ଆସିବେ, କିନ୍ତୁ ସେଭଳି ଉନ୍ନତି ଘଟୁନଥିଲା ତାଙ୍କ ଚିକିତ୍ସାରେ। ଏବଂ ଯେଉଁଦିନଠୁ ଯାଇଥିଲେ ଡକ୍ଟର ପାଣିଗ୍ରାହୀ ସେବେଠାରୁ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଗୁରୁତ୍ୱ ଥିଲା ସେହି ଗୁରୁତର ଅବସ୍ଥା ରହିଥିଲେ, ସେଭଳି କୌଣସି ଉନ୍ନତି ଘଟୁନଥିଲା ସ୍ୱାସ୍ଥ୍ୟ ଅବସ୍ଥାରେ। ତାକୁ ନେଇକି ଯଦି କହିବା ସମସ୍ତେ ଚିନ୍ତିତ ଥିଲେ, ଏବଂ ବାରମ୍ବାର ତାଙ୍କ ଡକ୍ଟରମାନଙ୍କ ସହିତ ଆଲୋଚନା କରୁଥିଲେ ତାଙ୍କର ପରିବାର ଲୋକ, ଏବଂ କୁହାଯାଉଥିଲା ସେଭଳି ଉନ୍ନତି ଘଟୁନଥିଲା, ଇକ୍ମୋ ଚିକିତ୍ସା ତ ସଫଳ ହୋଇପାରିଲା ନାହିଁ, ଏବଂ ତାଙ୍କର ଗତକାଲି ରାତିରେ ମୃତ୍ୟୁ ଘଟିଛି। ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ତାଙ୍କର ବାସଭବନରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବ, ଏଠାରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଶ୍ରଦ୍ଧାଞ୍ଜଳି ଦେବେ, ଏବଂ ନିଜେ ସିପି ମଧ୍ୟ ଉପସ୍ଥିତ ଅଛନ୍ତି, ଅନେକ ବରିଷ୍ଠ IPS ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଏବଂ ସେଠାରେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଯେଉଁ ବାସଭବନ ସାମ୍ନାରେ ରଖାଯାଇଛି ତାଙ୍କର ଫଟୋଚିତ୍ର, ସେଠାରେ ଅନେକ ବରିଷ୍ଠ IPS ଅଫିସର ଆସୁଛନ୍ତି ଏବଂ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତା ସହିତ ଯେହେତୁ କୋଭିଡ଼୍ର ପ୍ରୋଟୋକଲ୍ ରହିଛି, ତାଙ୍କୁ ହୁଏତ ସତୀ ଚୌରାରେ ତାଙ୍କର ଶେଷକୃତ୍ୟ କରାଯିବ ବୋଲି ସୂଚନା ରହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯିବ, ଯେହେତୁ ସେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଥିଲେ। ଆପଣ ଜାଣିଥିବେ ଭିଜିଲାନ୍ସ DG ଭାବରେ ସେ ଅନେକ ଦିନ ହେଲା କାମ କରୁଥିଲେ, ଅନେକ ତାଙ୍କର ନାଁ ରହିଛି ଅନେକ, ସେ ଯାହା କୁହାଯାଉଛି କି ଆପଣ ଜାଣିଥିବେ କଟକ, ପୁରୀ ଏବଂ ମୟୂରଭଞ୍ଜ ଭଳି ଜାଗାରେ ସିଏ ମଧ୍ୟ ଅଫିସର ଭାବେ କାମ କରିସାରିଛନ୍ତି, SP ଭାବରେ କାମ କରିସାରିଛନ୍ତି। ତା ସହିତ ସିଏ ଜଣେ ଉପନ୍ୟାସିକ ସାହିତ୍ୟିକ ଭାବରେ ମଧ୍ୟ ଜଣାଶୁଣା, ଆପଣ ଜାଣିଥିବେ ଅନେକ ସାହିତ୍ୟିକମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଏବଂ ସେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଯେହେତୁ ସେ ଜଣେ ମିଷ୍ଟଭାଷୀ ଏବଂ ସେ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ସମସ୍ତେ ତାଙ୍କୁ ମଧ୍ୟ ମନେ ପକାଉଛନ୍ତି ଆଜି ଦିନରେ, ଏମିତି ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ଏବଂ ଆମେ ମଧ୍ୟ ତାଙ୍କ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ଭଗବାନ, ଏତିକି ପ୍ରାର୍ଥନା କରିବା। ବିଶ୍ୱଜିତ ଧନ୍ୟବାଦ, ଆପଣ ଆମକୁ ତମାମ ସୂଚନା ଦେଉଥିଲେ, ଆପଣ ମଧ୍ୟ ସେଠାରେ ଥାଆନ୍ତୁ, ଆମେ ମଧ୍ୟ ତାଙ୍କୁ ଦର୍ଶନ କରିବା ଯେ ଶେଷ ଦର୍ଶନ ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଛି, ତାଙ୍କୁ ସେଠାକୁ ଅଣାଯିବ, ପରିବାର ଲୋକଙ୍କ ନିକଟକୁ ଅଣାଯିବ, ଏବଂ ସେଠାରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ପରବର୍ତ୍ତୀ ସମୟରେ ସତୀ ଚୌରରେ ତାଙ୍କ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ।